ଦେଖନ୍ତୁ ସେ କଣ ବୁଝେଇଥିଲା ସେ କଥା ମୁଁ ଏଇ ଫାଷ୍ଟ ମୋମେଣ୍ଟରେ କହିପାରିବିନି, କିନ୍ତୁ ଗୋଟେ କଥା କହିପାରିବି ଯେ ଝିଅ ଯେତେବେଳେ ରାଜି ହେଉନଥିଲା ତାକୁ ଜବରଦସ୍ତ ଧର୍ମ ପରିବର୍ତ୍ତନ କରିକି ବିବାହ କରିବା ପାଇଁ କରାଯାଉଥିଲା, ପ୍ରଲୋଭିତ କରାଯାଉଥିଲା, ତେବେ ନିଶ୍ଚିତ ଭାବରେ ଏଇଟା ଲଭ୍ ଜିହାଦ କେସ୍ ହେଇଥିବ। ଆଉ ଦ୍ୱିତୀୟ କଥା, ଏଇ କେସ୍ଟା ଓଡ଼ିଶାରେ ନୂଆ ନୁହେଁ, ଆଉ ବର୍ତ୍ତମାନ ବି ଜଣାପଡ଼ିଗଲାଣି ଯେଉଁ ଯେତିକି ସର୍ଭେ ହେଲାଣି, ଯେତିକି ଓଡ଼ିଶାରେ ହିନ୍ଦୁ ଝିଅଙ୍କୁ ନେଇଯାଉଛନ୍ତି ବା ଟ୍ରାପ୍ କରିଦେଉଛନ୍ତି, ସେମାନେ ତ ସୁଖରେ ରହୁନାହାନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି ତାଙ୍କ ପାରିବାରିକ ଜୀବନରେ। ତାପରେ ଜଣାପଡ଼ି ଯାଉଛି ଯେ ହିନ୍ଦୁ ବହୁଳ ରାଜ୍ୟଗୁଡ଼ିକୁ ଏମାନେ ଟାର୍ଗେଟ କରିଛନ୍ତି। କେମିତି ଝିଅ, ଗୋଟିଏ ଝିଅ ଖସିଗଲା ମାନେ ଗୋଟିଏ ପୁଅ ଏପଟେ ଅବିବାହିତ ରହିଗଲା। ଆମର ଏକପତ୍ନୀକ ସଂସ୍କୃତି, ଗୋଟିଏ ଝିଅ ଖସିଗଲା ମାନେ ଆମର ବହୁତ କିଛି ଲସ୍ ହେଇଯାଉଛି। ସେ 2022 ମସିହାର ସମ୍ପର୍କରେ ଅଛନ୍ତି ମାର୍ଚ୍ଚ ମାସରୁ। ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାସବ୍ୟାକ, ତା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍ ପାତ୍ର ଇଲେକ୍ଟ୍ରୋନିକ୍ସ।